ଏମାନେ ଯେଉଁ ଯେଉଁ ଜାଗାରେ ସବୁ ଅଧିକ ଟଙ୍କା ମିଳିବ ସେସବୁ ଜାଗାରେ ଏମାନେ ଯେତିକି ପରିମାଣ ଚେଷ୍ଟା କରନ୍ତି ହଲ୍ୟୁଟ୍ କରିବା ପାଇଁ। ଆପଣ ଦେଖନ୍ତୁ ଖଣି କ୍ଷେତ୍ରରେ ମାଇନର ମିନେରାଲ୍ସ ଯେଉଁଟାକି କଳା ପଥର ଗୋଡ଼ି ବାଲି ଚିପ୍ସରେ ଏବଂ ସେଭଳି ଭାବରେ କୋଇଲାରେ ମଧ୍ୟ ମାନେ ହ୍ୟୁଜ୍ ଟଙ୍କା ଏମାନେ ସବୁ ଲୁଟ୍ କରିଛନ୍ତି ଏ କ୍ଷେତ୍ରରୁ। ଏବଂ କୋଇଲା ଯେଉଁ OCPLL ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ଼୍ କମ୍ପାନୀ କଲେ ଯାହାର କାମ ହେଲା OPGCକି କୋଇଲା ସୁଲଭ ମୂଲ୍ୟରେ ଦେବ ଏବଂ ସେ ଯେଉଁ OPGCକି ଦେଲାବେଳେ ଏମାନେ ଠିକ୍ ରେଟ୍ରେ ତାକୁ ଚାର୍ଜ କରିକି ଦେଲେ ତାଠୁ ଅଧିକା ରେଟ୍ ବି ଆଦାୟ କଲେ ସାମ୍ପଲ୍ ଟେଷ୍ଟ କରିକିରି। କିନ୍ତୁ ଇଏକ୍ସନ୍ କଲାବେଳେ ଯେଉଁ କୋଇଲା ଆଉ OPGCକି ଦେଇ ହେଲା ନାହିଁ, ଯେଉଁ କୋଇଲା ବଳି ପଡ଼ିଲା 33 ଲକ୍ଷ ଟନ୍ 2021-2023 ଭିତରେ ଏବଂ ସେ ଯେଉଁ କୋଇଲାକୁ ସେମାନେ ଅକ୍ସନ୍ କଲେ ସେ ଅକ୍ସନ୍ରେ ହାରାହାରି 372 କୋଟି ଟଙ୍କା ଲସ୍ ହେଲା OCPLର, ସରକାରଙ୍କର ଲସ୍ ହେଲା। ଯଦି ଇଏ ଅକ୍ସନ୍ଟା ପ୍ରପର୍ଲି ହେଇଥାନ୍ତା, ସରକାର ଠିକ୍ ମାନର ଯେଉଁ କୋଇଲାଟାର ଦର ଯେଉଁ ନିର୍ଦ୍ଧାରଣ କରିକିରି ଯେଉଁ ଦରରେ OPGC ଦେଲେ ଯଦି ସେଇ କମ୍ପାନୀମାନଙ୍କୁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଇଏ ଅକ୍ସନ୍ରେ ଦେଇଥାନ୍ତେ, ତାହେଲେ ଇଏ 372 କୋଟି ଟଙ୍କା ଆମ ରାଜକୋଷକୁ ଆସିଥାନ୍ତା। ଏଇଟା AG ରିପୋର୍ଟ ଦେଇଛନ୍ତି। ତେଣୁ AG ରିପୋର୍ଟଙ୍କ ଆଧାରରେ ଆମେ ସରକାରକୁ ନିବେଦନ କରୁଛୁ, ଆର ତଦନ୍ତ କରନ୍ତୁ। ଆହୁରି ବହୁତ ବି ଆସିପାରିବ। AG ଗୋଟେ ଆସେସମେଣ୍ଟ ଦେଇଛି, ଏଇଟା ଯେ ପୁରା ଠିକ୍ ସେଇଟା ବି ନୁହଁ, ବଢ଼ିପାରେ ବି କମିପାରେ। ତେଣୁ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଆର କରାନ୍ତୁ, ଆର ଟେକ୍ନିକାଲ ତଦନ୍ତ ହେଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଆମେ ଯିଏ ତାଙ୍କର CEO ଅଛନ୍ତି ଓଡ଼ିଶା ପାୱାର କୋଲ୍ ଆଣ୍ଡ ପାୱାର ଲିମିଟେଡ଼ର ଯିଏ CEO ଅଛନ୍ତି ନିକୁଞ୍ଜ ଧଳ ବି ସେଥିରେ ଥିଲେ, ଚେୟାରମ୍ୟାନ୍ ବି ଥିଲେ, ସେମାନେ ଦୁଇ ଜଣ ଅଫିସରମାନଙ୍କୁ ବୋଲିକି ଆମେ ଆଲିଗେସନ୍ କରୁଛୁ। ଆଉ ବି କେଉଁମାନେ ଥାଇପାରନ୍ତି, ଏମାନେ ସବୁ ଏମାନେ ଭିକେ ପାଣ୍ଡିଆନ କାମ ହେଲା ଯିଏ ଯେତେ ସବୁ ବଡ଼ ବଡ଼ ଯେଉଁଠି ପଇସା ଅଛି ସେଠି ସବୁ ତାର ଏଜେଣ୍ଟ ରଖିବା, ଏଜେଣ୍ଟ କରିକିରି ଟଙ୍କା କଲେକ୍ସନ୍ କରିବା। ସବୁ ଜାଗାରେ ଆମେ ସେୟା ଦେଖିଛୁ, ସବୁ ଜାଗାରେ ଦେଖି କରପ୍ଟ ଅଫିସରମାନଙ୍କୁ ସେସବୁ ଏଜେଣ୍ଟ କରି ରଖିଥାଏ ଯିଏ ତାଙ୍କୁ ରେଗୁଲାର କଲେକ୍ସନ୍ କରିକି ଦେବେ। ଆପଣ କେଉଁଝର ଖଣି କଥା କୁହନ୍ତୁ, ସୁନ୍ଦରଗଡ଼ ଖଣି କଥା କୁହନ୍ତୁ, ଧର୍ମଶାଳାରେ ଆପଣ ଜାଣିଛନ୍ତି ଲୁହା ପଥର ଚୋରି କେଉଁ ରେଟ୍ ହେଉଛି ସେଇଟା ବି କୁହନ୍ତୁ। ସବୁ ଜାଗାରେ ଏସବୁ ପାଣ୍ଡିଆନ ତାର ଏଜେଣ୍ଟ କରି ସବୁ ରଖିଥିଲେ। ଏପଟେ ମିଛ ପ୍ରଚାର କରୁଥିଲେ 5T ମୋ ସରକାର ଟ୍ରାନ୍ସପାରେଣ୍ଟ, ଏଇଟା ମିଛ ପ୍ରଚାର କରୁଥିଲେ, ଗଣମାଧ୍ୟମକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି କୋଟି ଖର୍ଚ୍ଚ କରିକିରି ଏପଟେ ଓଡ଼ିଶାକୁ ଲୁଟ୍ କରୁଥିଲେ ଏମାନେ। ତେଣୁ ଯେଉଁ ଲୁଟ୍ର କଥା ଆମେ ବହୁ ପ୍ରସଙ୍ଗରେ ବି ବହୁ କଥା ବି ଆଣିଛୁ ଅତୀତରେ, ଜମି କେମିତି ଲୁଟ୍ କରିଛନ୍ତି, ଖଣି ଲୁଟ୍ କରିଛନ୍ତି, କଳାପଥର କେମିତି ଲୁଟ୍ କରିଛନ୍ତି, ଆଜି କୋଲ୍ରେ କେମିତି ଲୁଟ୍ କରିଛନ୍ତି, ଆମେ ଆପଣଙ୍କୁ ସେ ତଥ୍ୟଟା ଲୋକଲୋଚନରେ ରଖୁଛୁ। ନିହାତି ତାଙ୍କର ସମୟରେ ଏଇଟା ହେଇଛି, ମୁଖ୍ୟମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହୋଇପାରିବେ, ବିକେ ପାଣ୍ଡିଆନ ତଦନ୍ତ ପରିସରଭୁକ୍ତ ହେବେ, ମୁଖ୍ୟମନ୍ତ୍ରୀ ଦପ୍ତରରେ ଯେଉଁ ଅଧିକାରୀମାନେ ବି ଥିଲେ ହେବେ, ଏମାନେ ବି ସମସ୍ତେ ହେବେ, ଏମାନେ ସବୁ ହେବେ। କିନ୍ତୁ ସରକାର ନିଷ୍ଠାର ସହ ତଦନ୍ତ କରିବା ଦରକାର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଆମେ ସେଇଟା BJP ସରକାରଙ୍କଠାରୁ ଆଶା କରୁଛୁ। ଆଶା ଅଛି ଏମାନେ କରିବେ ବୋଲି ଆମେ ଭାବୁଛୁ, କାରଣ ଏମାନେ ଦୁର୍ନୀତି ବିରୁଦ୍ଧରେ କହିକି ଆସିଛନ୍ତି, 5T ବିରୁଦ୍ଧରେ କହିକି ଆସିଛନ୍ତି, ଟ୍ରାନ୍ସପାରେନ୍ସି କଥା କହିଛନ୍ତି। ତେଣୁ ଆମର ବହୁତ ଆଶା ଅଛି ଏମାନେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆମେ ତ ଲେଖିକି ଦେଇଛୁ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।